ସରକାରଙ୍କ ରେଳ ନୀତିକୁ ବିରୋଧ, ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଟ୍ରକ୍ ମାଲିକମାନେ। ସରକାରଙ୍କ ରେଳ ନୀତିକୁ ବିରୋଧ କରି କେନ୍ଦୁଝର ଟ୍ରକ୍ ମାଲିକମାନେ ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ। ସୁଆକାଟି ସ୍ଥିତ ଓଏସ୍ସିର ଗନ୍ଧମାର୍ଦ୍ଧନ ମାଇନ୍ସ ଠାରୁ ଗୁହାଳଡିହି ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ପ୍ରକଳ୍ପ ପାଇଁ 20 କୋଟି ଟଙ୍କା ବ୍ୟୟ ବରାଦ ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା, ଯାହାକି ସିଧାସଳଖ କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଟ୍ରକ୍ ବ୍ୟବସାୟୀ ଉପରେ ପ୍ରଭାବ ପକାଇବା ସହ ଜିଲ୍ଲାର ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯିବାର ସମ୍ଭାବନା ରହିଛି। ଜିଲ୍ଲାର 13 ବ୍ଲକର ପ୍ରତ୍ୟକ୍ଷ ଓ ପରୋକ୍ଷରେ 80,000 ପରିବାର ପ୍ରଭାବିତ ହେବେ ବୋଲି ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ଏ ଆନ୍ଦୋଳନ ହେଲା ଓଏମ୍ସିରୁ ଯୋଉ ରେଲ ଯୋଗେ ମାଲ ପରିବହନ ହେଉଛି, ତା ଦ୍ୱାରା ଆମର 5,000 ଟ୍ରକ୍ ମାଲିକ, ତା ସହିତ 10,000 ଟ୍ରକ୍ ତାର ଷ୍ଟାଫ ସମ୍ପୂର୍ଣ୍ଣ ଭାବେ ତାଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଛି। ଏବଂ ଟ୍ରକ୍ ଉପରେ ନିର୍ଭର କରୁଥିବା ଟାୟାର ଦୋକାନ, ପାର୍ଟ ଦୋକାନ ଇତ୍ୟାଦି ସମସ୍ତ ବେପାର ପ୍ରାୟ କେନ୍ଦୁଝରର ଅର୍ଥନୀତି ଭୁଶୁଡ଼ିବାକୁ ଯାଉଛି। ସରକାରଙ୍କ ତରଫରୁ କେନ୍ଦୁଝର ଜିଲ୍ଲାରେ ରୋଜଗାର କରିବା ପାଇଁ କୌଣସି ସାଧନ ନାହିଁ। ଏଠିକାର ଯୁବକ ନିଜର ପେଟ ପାଟଣା ନିଜ ପରିବାରକୁ ପୋଷିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଋଣ ନେଇକି ଟ୍ରକ୍ ବେପାର କରୁଛି, କିନ୍ତୁ ରାଜ୍ୟ ସରକାରଙ୍କର ପ୍ରସ୍ତାବ ଏବଂ କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ଓଏମ୍ସିଡିରୁ ରେଲ ଯୋଗେ ମାଲ ପରିବହନ ହେବାକୁ ଯାଉଛି। ତାଦ୍ୱାରା ସମ୍ପୂର୍ଣ୍ଣ ଭାବେ ଟ୍ରକ୍ ବ୍ୟବସାୟର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ଏହାକୁ ଆମେ ବିରୋଧ କରି ଆଜି ଶତାଧିକ ଟ୍ରକ୍ ମାଲିକ ଏଠି ଏକଜୁଟ ହେଇଛୁ, ଏବଂ ଯଦି ସରକାର ଆମର ଦାବି ନ ମାନନ୍ତି ଆଗାମୀ ଦିନରେ 5,000 ଟ୍ରକ୍ ମାଲିକ, 10,000 ଟ୍ରକ୍ ତାର ଷ୍ଟାଫ ଏବଂ ଟ୍ରକ୍ ବେପାର ଉପରେ ନିର୍ଭର କରୁଥିବା ପ୍ରତ୍ୟେକ ପରିବାର, ପାଖାପାଖି 80,000 ପରିବାର, 120,000 ଲୋକ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବାର ମଧ୍ୟ ନିଷ୍ପତ୍ତି ନେଇପାରୁ। ଯଦି ସେଭଳି ପରିସ୍ଥିତି ବି ଆସେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଅକଚକ ବନ୍ଦ କରିବୁ, କେନ୍ଦୁଝର ଜିଲ୍ଲାର ଅର୍ଥନୀତିକୁ ବନ୍ଦ କରିବାକୁ ଆଗେଇବୁ। ଯଦି ସରକାର ଏହାକୁ ନକଟ କରନ୍ତି ତାହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ ହେବ ଏବଂ ଏହା ବହୁତ ଜୋର ଜିଲ୍ଲା ସାରାବ୍ୟାପୀ ଆନ୍ଦୋଳନ ହେବ ଏବଂ ରାସ୍ତାଘାଟ ବନ୍ଦ କରି କେନ୍ଦୁଝର ଜିଲ୍ଲାକୁ ଅଚଳ କରିଦିଆଯିବ। ସରକାରଙ୍କ ଏହି ରେଳ ନୀତିକୁ ଦୃଢତାର ସହ ବିରୋଧ କରିବା ସହ ଟ୍ରକ୍ ମାଲିକମାନେ ସଂଘ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହା ସହ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାୟୀପତ୍ର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଇସ୍ପାତ ଓ ଖଣି ମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷଙ୍କୁ ପ୍ରଦାନ କରିଛନ୍ତି। ଯଦି ସରକାର ଟ୍ରକ୍ ମାଲିକଙ୍କ ଦୁଃଖ ନ ବୁଝିବେ ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଟ୍ରକ୍ ମାଲିକମାନେ ଚେତାବନୀ ଦେଇଛନ୍ତି। ଦେଖନ୍ତୁ, ଏଠି ସରକାର ଯେଉଁ ମାଲିକ ମାରଣା ନୀତି ଅବଲମ୍ବନ କରୁଛନ୍ତି, ଯେ ରେଲୱେ ଯୋଗେ ଗନ୍ଧମାର୍ଦ୍ଧନରୁ ମାଲ ପରିବହନ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଆମର ଟ୍ରକ୍ ମାଲିକମାନେ ବିରୋଧ କରୁଛୁ। ଏହା ଯଦି ଆଗାମୀ ଦିନରେ ବନ୍ଦ ନ ହୁଏ ତାହେଲେ କେନ୍ଦୁଝର ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ବେକାର ହୋଇଯିବେ ଏବଂ ତାଙ୍କର ପେଟ ପାଟଣା ମଧ୍ୟ ବନ୍ଦ ହୋଇଯିବ, ଯାହାଦ୍ୱାରା କି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ। ଆମେ ବାର ବାର ସବୁ ଜିନିଷର ବିରୋଧ କରୁଛୁ, କିନ୍ତୁ ସରକାରଙ୍କର କର୍ଣ୍ଣପାତ ହେଉନି। ଯଦି ଏଇଟାର ଏଇ ଯେଉଁ ଆମର ଯେଉଁଟା ମେନ୍ ଭାତହାଣ୍ଡି ଗନ୍ଧମାର୍ଦ୍ଧନ, ତା ଉପରେ ଯଦି ଲାତ ମାରିବେ ଆମେ ନିଶ୍ଚୟ ଘୋର ବିରୋଧ କରିବୁ ଏବଂ ଭୋଟ ବେଳେ ବି ଆର ରୂପ ଦେଖିବେ।